শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ ভাগবତ ଅଷ୍ଟାଦଶ ଅଧ୍ୟାୟ। 18 ଅଧ୍ୟାୟରେ କାଳିୟ ସର୍ପକୁ ପେଶି ନାଗାଳୟ। ବନ ଅନଳୁ ଗୋପଗଣ ଶ୍ରୀକୃଷ୍ଣ କଲେ ପରିତ୍ରାଣ। ରାଜା ପରୀକ୍ଷିତ ଉବାଚ ବୋଲଇ ଅଭ୍ୟୁମନ୍ୟୁସୂତ ଭୂମୁନି କହ ଭାଗବତ। କେବଳ ହେତୁ କାଳି ସର୍ପ ଛାଡ଼ିଲା ରମଣ କଦ୍ୱୀପ। ଗରୁଡ଼େ କେଉଁ ଅପରାଧେ ପଶି ଯେ ଥିଲା କାଳି ହ୍ରଦେ। ହରିଚରଣ ଚିହ୍ନ ଶିରେ ଧରିଣ ଗଲା ନିଜପୁରେ। ଏ କଥା କହ ମୁନି ମୋତେ ସଂସାରୁ ତରିବି ଯେ ମନ୍ତେ। କହନ୍ତି ଶୁକ ମୁନି ତ ସେ ଶ୍ରୀକୃଷ୍ଣ ଚରଣ ବିଶ୍ୱାସେ। ଶ୍ରୀ ଶୁକ ଉବାଚ ଶୁଣ ହୋ କାଳିୟର କଥା। ତୁ ମୋକ୍ଷ ପଦେ ଶୁଦ୍ଧ ଚେତା। ବ୍ରହ୍ମା ଯେ ସଂସାର ଭିଆଇ ଯେ ଯାହା ମତେ ସ୍ଥାନ ଦେଇ। କାଳିୟ ଆଦି ଯେତେ ସର୍ପ ଥୋଇଲା ରମଣ କଦ୍ୱୀପ। ନିର୍ଭୟ ହୋଇଥାନ୍ତି ତହିଁ ଗରୁଡ଼େ ବଳି ଭୋଜା ଦେଇ। ବନ ଗହଳ ବୃକ୍ଷ ମୂଳେ ଗରୁଡ଼ ପୂଜନ୍ତି ସକଳେ। ମାସକେ ନାନା ଉପହାରେ ପାଳି ପଡ଼ଇ ଏକ ଘରେ। ସେ ବଳି ଭୋଜା ଦେଇ ତ ସେ ପୂଜନ୍ତି ଜୀବନର ଆସେ। ଏମନ୍ତେ କାଳିୟର ଘରେ ପାଳି ପଡ଼ିଲା ଏକବାରେ। ନାଗେ କହିଲେ ତାର ଆଗେ ଗରୁଡ଼ ପୂଜା ତୋର ଭାଗେ। ପୁଣି କାଳିୟ ତୋ ସଚିତେ ସଞ୍ଚାସେ କଲା ନାନା ମତେ। ଦଇବେ ନାଗଙ୍କର ରାଜା ଅନେକ କଲା ବଳି ଭୋଜା। ବୃକ୍ଷର ମୂଳେ ନେଇ ଥୋଇ ଅନେକ ବାଦ୍ୟ ନାଦ ବାଇ। କାଳିୟ ବିଚାରଇ ଦେଖି ଗରୁଡ଼ ବୋଲି କେଡ଼େ ପକ୍ଷୀ। ଏତେକ ଭୋଜା ତାକୁ ଦେବି ତେବେ ସେ ନିର୍ଭୟ ହୋଇବି। ଏ ମୋତେ ବଡ଼ ଲଜ୍ଜା ହୋଇ ବାସୁକି ମୋର ସାନ ଭାଇ। ଏକ ଫଣାକେ ମହି ଧରେ ମୁଁ କିମ୍ପା ଗରୁଡ଼କୁ ଡରେ। ସହସ୍ରେ ଫଣା ଅଛି ମୋର ଗରୁଡ଼ କେଡ଼େ ବଳିୟାର। ଆଜ ଗଞ୍ଜିବି ତାର ବଳ ନିର୍ଭୟ ହେଉ ନାଗକୁଳ। କେ ଅବା ନ ଜାଣନ୍ତି ମୋତେ ବ୍ରହ୍ମାଣ୍ଡ ମଧ୍ୟରେ ଛନ୍ତି ଯେତେ। ଏମନ୍ତ ବିଚାରିଲା ମନେ ସବୁ ଖାଇଲା ଦୁଷ୍ଟପଣେ। ବେଢ଼ି ରହିଲେ ନାଗ ବଳେ ବୋଲଇ ମର୍ତ୍ତ ଗର୍ବ ବୋଳେ। ଯାଓରେ ବୋଲି ଆଜ୍ଞା ଦେଲା ଆପଣେ ବନସ୍ତେ ରହିଲା। ସହସ୍ର ଫଣା ଫୁଫୁ କରି ବଦନେ ଅନଳ ଉଦ୍ଗାରି। ଏମନ୍ତେ ରଜନୀ ହୋଇଲା ଗରୁଡ଼ ପକ୍ଷୀ ବିଜେ କଲା। ଗଗନ ପୁରିଲା ସବଦେ କାନନେ ମିଳିଲା ଆନନ୍ଦେ। ବୃକ୍ଷ ମୂଳକୁ ଦେଲା ଚାହିଁ ଦେଖିଲା ବଳି ଭୋଜା ନାହିଁ। ମନେ ପାଇଲା ଗରୁ ତାପ ମିଳିଲା କାଳିୟ ସମୀପ। କୂପେ ଚାହଇ ଖଗନାଥ ଆବରି କାଳିୟର ପଥ। ଗର୍ଜେ ଗରୁଡ଼ କୋପ ଭରେ କାଳିୟ ମିଳିଲା ଛାମୁରେ। ସହସ୍ର ଫଣା ମେଘ ପ୍ରାଏ ଦଂଶିଲା ଗରୁଡ଼ର ଦେହେ। ଅର୍ଦ୍ଧ ଯୋଜନେ ଘୁଞ୍ଚି ଗଲା ପୁଣି ହିଁ ଆଗେ ଓଗାଳିଲା।
ବିନତା ସୁତ ତାହା ଚାହିଁ ଚାପୋଡ଼େ ପ୍ରହାରିଲା ନେଇ ହରିଙ୍କି ବହଇ ଯେ କନ୍ଧେ ସେ କି ପଡ଼ଇ ପରମାଦେ ଗରୁଡ଼ ପକ୍ଷ ଘାତ ପାଇ କାଳିଅ ମୂର୍ଚ୍ଛାଗତ ହୋଇ ଘଡ଼ିକେ ଜୀବନ ପାଇଲା ପବନୁ ବେଗେ ପଳାଇଲା କାଳିନ୍ଦୀ ହ୍ରଦେ ପଶିଗଲା ପାତାଳ ବିବରେ ଲୁଚିଲା କାଳିଅ ତଦନ୍ତ ଜାଣଇ ଗରୁଡ଼ ଏଥି ନ ପଶଇ ପୂର୍ବେ ସେ ଅଛି ସାପ ପାଇ କାଳିନ୍ଦୀ ହ୍ରଦକୁ ନ ଯାଇ ନିର୍ଭୟେ ବନ୍ଧୁ ଜନ ସଙ୍ଗେ ଜଳେ ରହିଲା ନବରଙ୍ଗେ ପୁଣି ସାନନ୍ଦ ନରପତି ମୁନିକି ଚାହିଁ ତୋ ସମତି ରାଜା ପରୀକ୍ଷିତ ଉବାଚ ବୋଲଇ ନିସ୍ତରିଲି ମୁହିଁ ତୋର ବଚନେ ମନ ଦେଇ ଭୋମୁନି ଅସମ୍ଭବ କଥା ଗରୁଡ଼ ମହାବଳବନ୍ତା ଗୋବିନ୍ଦ ଯାହାର ଠାକୁର କେତାର ତୁଲେ ବଳିଆର କାଳିନ୍ଦୀ ଜଳେ ନ ପଶିଲା ମୋତେ ତ ସନ୍ଦେହ ଲାଗିଲା ହସି ବୋଲନ୍ତି ବ୍ୟାସସୂତ ଶୁଣ ହେ ନୃପତି ବୃତ୍ତାନ୍ତ ଶ୍ରୀଶୁକ ଉବାଚ ପୂର୍ବେ ସେ ନଦୀ ତୀରେ ବନେ ତପ କରନ୍ତି ମୁନି ଜନେ ସୌରଭୀ ନାମେ ମହାରୁଷି ତପ କରନ୍ତି କୂଳେ ବସି ମୁନି ନିକଟେ ମୀନ ଗଣେ ଖେଳୁଣ ଥାନ୍ତି ଅନୁକ୍ଷଣେ ବିଶ୍ୱାସ ଭାବେ ନୀତି ନୀତି ମୁନିଙ୍କି ନ କରନ୍ତି ଭୀତି ଦିନେକ ପ୍ରଭାତର କାଳେ ଆସି ମିଳିଲେ ମତ୍ସ୍ୟବାଳୀ ରୋହିତ ନାମେ ମତ୍ସ୍ୟରାଜ ଖେଳଇ ଉଭାରିଣ ଲାଞ୍ଜ ବାଳକ ମଧ୍ୟେ କ୍ରୀଡ଼ା କରି ଦେଖନ୍ତି ମୁନି ସୌଭରି ଏମନ୍ତେ ଗରୁଡ଼ ମିଳିଲା କାଳିନ୍ଦୀ ଜଳକୁ ଚାହିଁଲା ଆହାର ଅର୍ଥେ ଉଡୁଥିଲା ଜଳରେ ମୀନକୁ ଦେଖିଲା ନିଶ୍ଚଳେ ମୀନ ଚରୁଥିଲା ଜଳ ହାନ୍ଦୋଳ କରିଦେଲା ନିଶ୍ଚିନ୍ତେ ବିହରଇ ମତ୍ସ୍ୟ ମୁନି ତା ଦେଖନ୍ତି ପ୍ରତ୍ୟକ୍ଷ ମୁନି ବୋଲନ୍ତି ରହ ରହ ଏମାନେ ମୋହରଟି ଦେହ ଗରୁଡ଼ ନ ଶୁଣିଲା କର୍ଣ୍ଣେ ରୋହିତେ ଗିଳିଲା ବହନେ ଦେଖି ଚକିତ ମୁନିବର କୋପେ କମ୍ପିଲେ ଗୁରୁତର ବୋଲନ୍ତି ହରିଙ୍କିଏ ବହି ଏହାକୁ କୋପ ନ ଯୋଗାଇ ମୁଁ କଲେ ଏହାକୁ ବିନାଶ କୋପ କରିବେ ପିତବାସ ଏମନ୍ତେ ଚିତ ସ୍ଥିର କରି କୋପେ ବୋଲନ୍ତି ସୌଭରି ରେ ଗରୁଡ଼ ଏଡ଼େ ଗର୍ବ ମୋତେ ଦେଖାଇଲୁ ସ୍ୱଭାବ ମୋହର ମନେ ଦେଲୁ ତାପ ଉଚିତେ ଘେନ ମୋର ସାପ କାଳିନ୍ଦୀ ହ୍ରଦେ ନ ପଶିବୁ ଜୀବନେ ଯେତେ କାଳ ଥିବୁ ଯେବେ ପଶିବୁ ଦୁଷ୍ଟପଣେ ଭସ୍ମ ହୋଇବୁ ତତକ୍ଷଣେ ଶୁଣି ପଳାଇ ଖଗବର ମିଳିଲା ଆପଣା ମନ୍ଦିର ତାହା କାଳିଅ ଥିଲା ଜାଣି ଲୁଚି ପଶିଲା ମନେ ଗୁଣି ଶୁଣ ପରୀକ୍ଷ ଦଣ୍ଡଧାରୀ କୂଳେ ବିଜୟ ନରହରି କାଳିଅ ସୁକୁଟମ୍ବ ଘେନି ପୂଜା ଯେ ଗଲା ପାଦବେନି କୃଷ୍ଣର ଦେଖିଣ ବଦନ ଆନନ୍ଦ ଯଶୋଦାର ମନ ଗୋପୀ ଗୋପାଳେ ବେଗେ ଧାଇଁ
କୋଳ କରନ୍ତି ଚୁମ୍ବ ଦେଇ ହରିକି ପାଇ ତୋ ସଚିତେ ଚିନ୍ତା ଛାଡ଼ିଲେ ହୃଦଗତେ କୃଷ୍ଣକୁ ଦେଖି ହଳଧର କୋଳ କରନ୍ତି ସ୍ନେହ ଭର ଗାଈ ଗୋବର୍ଷା ଦେଖି ତ ସେ ରହିଲେ ମନର ହରସେ ଆସି ମିଳିଲେ ବିପ୍ରଜନ ନନ୍ଦଙ୍କୁ ବୋଲନ୍ତି ବଚନ ବୋଲନ୍ତି ଭାଗ୍ୟବନ୍ତ ତୁହି ଏମନ୍ତ ଦେଖିଲା ତ ନାହିଁ ଏତେ ଆପତୁ ପୁତ୍ର ତରି ନିଶ୍ଚୟ ରଖିଲେ ମୁରାରି ପୂର୍ବେ ଯାହାର ପୁଣ୍ୟ ଥାଇ ସକଳ ଦୁଃଖ ସେ ତରଇ କାଳିନ୍ଦୀ ବିଷ ଜଳ ଭୟେ ପକ୍ଷିଏ ନ ଉଡ଼ନ୍ତି ବାଏ କଲ୍ୟାଣ ହେଉ ତୋ କୁମରେ ବୋଲି ଚଳିଲେ ବିପ୍ରବରେ ଏମନ୍ତେ ହୋଇଲା ରଜନୀ ଗୋପାଳେ ରାମ କୃଷ୍ଣ ଘେନି ଗୋପକୁ ଯାଇ ନ ପାରିଲେ ରଜନୀ ବଞ୍ଚିବା ବୋଇଲେ ক্ষুধা পিপাসা দুঃখ ভরে শোইলে কাଳନ୍ଦীর তীরে এমন্তে শুণ মহিপতি অগ্নি বেঢ়িলা চৌকতি দইবে নিদা ঘর কাଳ পবন বহই প্রবল প্রলয় অগ্নি প্রায় হই বেঢ়িলা গোপাଳଙ୍କୁ যাই নিদ্রারে ন জাଣନ୍ତି কেহি রজনী অর্ধ ଅଛି ହୋଇ ଏମନ୍ତେ ଗୋପାଳେ ଦେଖିଲେ ବେগে ଶୟନ ଉପେଖିଲେ ଅଗ୍ନି ଜଳଇ ପରଖର ପବନ ଯୋଗେ ବଳିଆର ଦେଖି ଗୋପାଳେ ଖରତରେ ପଶିଲେ କାଳିନ୍ଦୀ ଭିତରେ ଡାକନ୍ତି ରଖ ନାରାୟଣ ଗୋକୁଳ ତୋହର ଶରଣ କୃଷ୍ଣ ତୁ ସଙ୍କଟୁ ତାରିଲୁ ତୁ ନାଥ ପରମ ଦୟାଳୁ ଏବେ ଆପଦୁ ରଖ ତୁହି ଅନାଥ ହୋଇଲୁ ଗୋସାଇଁ ଗାଈ ଗୋପାଳ ପୁଅ ଆଦି ଅନଳ ଆଣିଲା ନିରୋଧି ଗୋକୁଳ କଷ୍ଟ ଦେଖି ହରି ଅନନ୍ତ ମାୟା ଯୋଗ କରି ଦାସ ବସଳ ଗୋପୀନାଥ ଅନଳ କଲେ ଗର୍ଭଗତ ମାୟାରେ ଜଳଧର ଆସି ବୃଷ୍ଟି କରନ୍ତି ବନେ ପଶି ତକ୍ଷଣେ ଅନଳ ଲିଭିଲା ରବି କିରଣ ପ୍ରକାଶିଲା ଶୁଭେ ପାହିଲା ଘୋର ନିଶି ନିର୍ମଳ ଦଶ ଦିଗ ଦିଶି ଯେ ହରି ମହିମା ଅନନ୍ତ ଅନନ୍ତ ଶକ୍ତି ଗୁଣେ ଯୁତ ଗୋପ ଗୋପାଳ ରକ୍ଷା କରି ଗୋପେ ମିଳିଲେ ନର ହରି ଗୋପାଳେ ହୋଇଲେ ଉଷତ କହିଲା ଜଗନ୍ନାଥ ଦାସ।